ହଜାର ଲୋକଙ୍କୁ ଚାକିରି ବଣ୍ଟା ହେବ ସେଥିରେ ପରେ ଧର୍ମେନ୍ଦ୍ର ପ୍ରଧାନ ଯାଇଛନ୍ତି ରେଲୱେ ଇଏ ସେ କାହାକୁ ଦେବେ କ'ଣ କରିବେ ତାଙ୍କ ୱାର୍କରକୁ ଦେବେ ମୁଁ ଜାଣେ ନା କିନ୍ତୁ ମୁଁ ଏତିକି ଜାଣେ ପ୍ରତି ବର୍ଷ 2 କୋଟି ନିଯୁକ୍ତି ଦେବେ ବୋଲି କହିଥିଲେ ନରେନ୍ଦ୍ର ମୋଦି 7 ବର୍ଷରେ 14 କୋଟି ଲୋକଙ୍କୁ ଦେଇଛନ୍ତି ଇଏ ଡ୍ରାମା ଇଏ ପ୍ରହସନ ୟୁଜୁଆଲ ପୋଷ୍ଟ ଫିଲ୍ଅପ୍ ହେବ ଯିଏ ଆସିବ ସେ ଥିବେ ସେ ପାଇବେ ତେଣୁ ଏସବୁ ଗୋଟେ ଡ୍ରାମା ୟାର ମୂଲ୍ୟ କିଛି ନାହିଁ ତୋର ଇଏ ନୋଟିସ୍ ଖାଲି ଡ୍ରାମା ସୋନିଆ ଗାନ୍ଧୀ କ'ଣ ଇଡି ଫାଟକି ଭିଡ଼ି ନେଇଗଲା ରାହୁଲ ଗାନ୍ଧୀ କି 88 ଘଣ୍ଟା ଭିଡ଼ି ପକେଇଲା ଏଥିରେ ଏତେ ଲୋକ ଅଛନ୍ତି ବହୁତ ବିଧାୟକ IAS IPS ଇଞ୍ଜିନିୟର ବ୍ୟବସାୟୀ ଢାଗ ସେ ଝିଅ ତାର ଜୀବନକୁ କଳଙ୍କିତ କରିଛନ୍ତି ପଇସା ଦେଇକି ହୀରା ଦେଇକି ସୁନା ଦେଇକି ଜାଗା ଦେଇକିରି ବାହାର କର କିଏ ଇନଭଲ୍ଭ ଲୋକଲୋଚନକୁ ଆଣ ଦଣ୍ଡ ଦିଅ ଖାଲି ସେ ଝିଅଟାକୁ ଦୋଷ ଦେଇ ଲାଭ କ'ଣ ଯେଉଁମାନେ ଏଥିରେ ଭାଗିଦାର ତାଙ୍କ ନାଁ ଆଣ ପବ୍ଲିକ ଆନାଉନ୍ସ କର ଆକ୍ସନ୍ୟ ଜେଲ୍କୁ ପଠା ସେ କେତେ ଖଗେଶ୍ୱର ଆସିବେ ଯିବେ ମୁଁ କାଇଁ ବାବା ଭାବୁଛି ସ୍ୱଚ୍ଛତା କରିବ ହଁ ନେହୁରୁ ପରିବାରକୁ ଛାଡ଼ିଦେଲେ ସେ ଆଉ ଯେଉଁଠି କରୁଛି ଠିକ୍ କରୁଛି ନେହୁରୁ ପରିବାରଟିକୁ ନରେନ୍ଦ୍ର ମୋଦି ରିଭେଞ୍ଜ ମାଇଣ୍ଡରେ କରୁଛି ନହେଲେ ଅନ୍ୟ ସବୁ ଜାଗାରେ ମୁଁ ଦେଖୁଛି ଶିଳ୍ପପତି ବଡ଼ ଯେଉଁମାନେ ଚିଟିଂ କରିଛନ୍ତି ଏ ଗୋଟେ ୱେଷ୍ଟବେଙ୍ଗଲରେ ଦେଖୁନୁ ଗୋଟେ ମନ୍ତ୍ରୀଟେ ତାର ଯେଉଁ କେପ୍ଟ ତା ଘରକୁ ବାହାରିଛି ଖାଲି ବିଡ଼ା 30 କୋଟି 30 କୋଟି 7ଟା ଘର ହଁ ସେ ଶିକ୍ଷାମନ୍ତ୍ରୀ ଏଡ଼େ ବଡ଼ ଢୋଲ ସେ କାହିଁକି ଏତେ ପଇସା ସେ ଝିଅକୁ ଦେଇଥିଲା ମୁଁ ଜାଣିପାରୁନି ତୋତେ ପେଟକୁ ପେଟ ଲାଗିବନି ଆପଣଙ୍କ ଦେହରେ ରହୁଛି କିଛି ଗ୍ୟାସ୍ର ସମସ୍ୟା ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ ବିଜେପି ନଗର ଭୁବନେଶ୍ୱର ମୋବାଇଲ ନମ୍ବର 9090961601 ବା 602